ଓଡ଼ିଆ ଜନତାଙ୍କ ପାଇଁ ଜନତାଙ୍କ ଉଦ୍ଦେଶ୍ୟରେ ସରକାରଙ୍କ ନିକଟରେ ସମସ୍ତ ଖବର ପ୍ରସ୍ତୁତ କରିବା ପାଇଁ ଆମର ଓଡ଼ିଆ ଜନତା ନମ୍ବର 1 ଚ୍ୟାନେଲକୁ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ଆଜିକାର ବାତ୍ୟା ସମ୍ପର୍କିତ ତଥ୍ୟ, ଯାହାକି ବାତ୍ୟାର ସମସ୍ତ ରୂପକୁ ଆପଣଙ୍କ ସାମ୍ନାରେ ଟିକିନିକ୍ ଭାବରେ ପରିପ୍ରକାଶିତ କରିବ। ସୃଷ୍ଟି ହେଲା ବାତ୍ୟା ଅସାନି। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଗତି କରୁଛି ବାତ୍ୟା, ଯାହାକି ଧୀରେ ଧୀରେ ତୀବ୍ର ବେଗରେ ଆସି ଉପକୂଳବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ସାଗରରେ ସୃଷ୍ଟି ହେଲା ବାତ୍ୟା ଅସାନି। ଗଭୀର ଅବପାତ ପରେ ସୃଷ୍ଟି ହେଲା ବାତ୍ୟା। ଏହା ପୁରୀଠାରୁ ଦକ୍ଷିଣ ପୂର୍ବ ଦିଗରେ 1020 କିଲୋମିଟର ଦୂରରେ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଭୀଷଣ ବାତ୍ୟାର ରୂପ ନେବ ଏବଂ ଉତ୍ତର ପଶ୍ଚିମକୁ ଗତି କରିବ। ସଙ୍ଗେ ସଙ୍ଗେ ବିଭିନ୍ନ କ୍ଷୟକ୍ଷତିର ଆକଳନ କରାଯାଇଛି। 10 ତାରିଖ ସନ୍ଧ୍ୟାରେ ଉତ୍ତର ଆନ୍ଧ୍ର ଓ ଉତ୍ତର ଓଡ଼ିଶା ଉପକୂଳରେ ପହଞ୍ଚିବ। ତେବେ ବାତ୍ୟା ପ୍ରଭାବରେ 10 ତାରିଖ ସନ୍ଧ୍ୟାରୁ 12 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ବହୁତ ଅଧିକ ରହିଛି। 10 ତାରିଖରେ ଗଞ୍ଜାମ, ଗଜପତି, ପୁରୀରେ ପ୍ରବଳ ବର୍ଷା ହେବ। 11 ତାରିଖରେ ଖୋର୍ଦ୍ଧା, କଟକ, ଜଗତସିଂହପୁରରେ ପ୍ରବଳ ବର୍ଷା ହେବ। ତେଣୁ 10 ଓ 11 ତାରିଖରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ସରକାରଙ୍କ ଦ୍ୱାରା ବାରଣ କରାଯାଇଛି। ରାଜ୍ୟର 4ଟି ବନ୍ଦର 1 ନମ୍ବର ବିପଦ ଜାରି କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ 40ରୁ 50 ବେଗରେ ପବନ ବହିବାର ସମ୍ଭାବନା ଅଛି। ହେଲେ ଲ୍ୟାଣ୍ଡଫଲ୍ ଦିଗରେ ବାତ୍ୟା ଗତି କଲା ସମୟରେ 130ରୁ 140 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ଦେଖାଯାଉଛି। ଏଥିପ୍ରତି ଓଡ଼ିଶା ସରକାର ଦୃଷ୍ଟି ଦେଇ ସମସ୍ତ ସ୍ଥାନରେ NDRF ଟିମ୍କୁ ନିୟୋଜିତ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଓ ପଲିଥିନ୍ ଇତ୍ୟାଦି ମହଜୁଦ କରିଯାଇଛନ୍ତି। ଏବେ ଦେଖିବାର ଅଛି ଯେ କି ଏହି ବାତ୍ୟା କ'ଣ ପୁଣି ଥରେ ଫନି ଭଳି ନୂତନ ଇତିହାସ ଅଧ୍ୟାୟ ସୃଷ୍ଟି କରିବ, ନା ବାତ୍ୟା ଥମିଯିବ, ଯାହାକି ଆପଣ ସମସ୍ତଙ୍କ ପାଇଁ ସୁରକ୍ଷାର ଏକ ନୂଆ ପରିଚୟ ସୃଷ୍ଟି କରିବ। ବାତ୍ୟା ପ୍ରତି ସରକାରଙ୍କ ମନୋଧ୍ୟାନ କେତେ ଦୃଢ଼, ତାହା ତ ଆମେ ଆଗାମୀ ଦିନରେ ଜାଣିପାରିବା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗୁଥାଏ, ଆମର ଚ୍ୟାନେଲକୁ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଅପଡ଼େଟ୍ ନ୍ୟୁଜ୍ ଗୁଡ଼ିକ ମୋ ଚ୍ୟାନେଲରେ ପ୍ରକାଶିତ ହେବ।